शीर्षक ବର୍ତ୍ତମାନ ହିଁ ବାସ୍ତବତା। ଲୁହକୁ ଆବୋରି ଜୀବନ ଜୀଇଁବା ସହଜ ନଥିଲା। ଅଭିମାନ ଓ ଅବଶୋଷର ପ୍ରଶ୍ନ ହିଁ ନଥିଲା। ବିନା ସ୍ୱାର୍ଥରେ ଅବସ୍ଥିତ ସମ୍ପର୍କ ଏବେ ପ୍ରଶ୍ନବାଚୀ ପରି। କାହାଣୀ ଲେଖିବା କାରଣ ଖୋଜୁ ଖୋଜୁ ନିଜ କାହାଣୀ ମନେ ପଡ଼ିଗଲା। ଭାରି ପଡ଼ିଲା ଜୀବନରେ ଲୁହ ଆଉ କୋହର କାହାଣୀ। ଅତୀତ ପ୍ରଶ୍ନ କରେ, ପୁଣି ଉତ୍ତର କରେ, ଦୋଷ କାହାର? ସେ ଅମଡ଼ା ବାଟରେ କଣ୍ଟା ଥିଲା, ଯେଉଁଠି ଅନେକ ବର୍ଷରୁ ଲୋକ ଉଦ୍ଧାରି ଯାଇନାହାନ୍ତି। ସାହାରା କାହାଠୁ ନା ସମର୍ଥନ ଥିଲା, ତଥାପି ଏ ଆଖି ସ୍ୱପ୍ନ ଦେଖିଲା। ଲୁହକୁ ଆଦରି ନେଲା। ସହଜେ ହାରି ଯାଉଥିବା ମଣିଷମାନେ ମୃତ୍ୟୁକୁ ବି ଆଦରି ନିଅନ୍ତି। ହେଲେ ତାର ବି ସାହାରା ନାହିଁ ଏଠି। କେମିତି ବୁଝେଇ ହେବ, କେମିତି ସହଜ କରିହେବ ନିଜକୁ? ଭାଗ୍ୟ, ଭବିଷ୍ୟ, ବର୍ତ୍ତମାନର ଦୋଷ ନା ନିଜର ନ ହେଇ କହି ହେଉଥିବା ଲୋକଙ୍କ ଦୋଷ? କେହି ନାହିଁ ସରଳ କରିବାକୁ, ଭାଷା ବୁଝିବାକୁ ଅସମର୍ଥ ବର୍ତ୍ତମାନ।